ଦୋକାନଟି କୁ ଭଲ କରି ଦେଖନ୍ତୁ। ଏ ଦୋକାନରେ କ'ଣ ଜିନିଷ ନାହିଁ, ଯେତିକି ଗୋଟେ ସପିଂ ମଲ୍ରେ ଅଛି ସେତିକି ଏ ଦୋକାନରେ ଅଛି। ଦେଖନ୍ତୁ ସବୁ ପ୍ରକାର ଜିନିଷ, ଠାକୁରଙ୍କ ଫଟୋ, ବହି, ଛୋଟ ଛୁଆଙ୍କ ଖେଳନା, ଭିଡ଼ିଓ ଗେମ୍, ଡେଞ୍ଜର ଲାଇଟ୍, ସୁଇଟ୍ ପ୍ୟାକେଟ୍ ସେଣ୍ଟ, ଆଉ ଛୋଟ ପିଲାଙ୍କ କେତେ ବିଭିନ୍ନ ପ୍ରକାରର ଖେଳନା ସହିତ ଠାକୁରଙ୍କ ବିଭିନ୍ନ ପ୍ରକାର ଫଟୋ ଅଛି। ଫୁଟବଲ୍ ବି ଅଛି, କ୍ରିକେଟ୍ ଖେଳିବା ପାଇଁ ବଲ୍ ବି ଅଛି, ବେଲୁନ୍ ଅଛି। କ'ଣ ଦରକାର ଆଉ ଆପଣଙ୍କର? ଧୂପକାଠି ଅଛି, ବହି ଅଛି, ଆଉ ମାଳା ଅଛି, ସବୁ ପ୍ରକାର ଜିନିଷ ଏଇ ଦୋକାନରେ ଅଛି। କେତେ ଛୋଟ ଦୋକାନ କିନ୍ତୁ କେତେ ଜିନିଷ ଭରିକି ମାନେ ରହିଛି। ଗୋଟେ ସପିଂ ମଲ୍ରେ ଜିନିଷ ଯଦି ଗୋଟେ ସପିଂ ମଲ୍ରେ ସଜା ଯାଇଥାନ୍ତା ତାହେଲେ କେତେ ଲୋକ ଆସିକି ନେଇଥାନ୍ତେ, କିନ୍ତୁ ଏଇ ଦୋକାନୀ ଭାଇଙ୍କ ପାଖକୁ କେହି ବି ଆସୁନାହାନ୍ତି। ଏତେ ଜିନିଷ ସେ ରଖିଛନ୍ତି। ଦୟାକରି ଆପଣମାନେ ଏଇ ଦୋକାନକୁ ଆସନ୍ତୁ, ଏଇ ଭାଇଙ୍କ ଠାରୁ ଦୋକାନରୁ କିଣନ୍ତୁ। ଦେଖନ୍ତୁ ସୁଇଟ୍ ସେଣ୍ଟ, ଦେଖନ୍ତୁ ଏଇ ଦୋକାନରୁ କିଣନ୍ତୁ।